ଜୟ ଜଗନ୍ନାଥ। ଓଡ଼ିଶା ବଡ଼ ଠାକୁର, ଦେଶ ବିଦେଶରୁ ଭକ୍ତମାନେ ଧାଇଁ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ହେଇ ଦେଖନ୍ତୁ ସେଇ ବଡ଼ ଦାଣ୍ଡରେ ଅଳିଆ ଆବର୍ଜନା କେମିତି କୁଢ଼ କୁଢ଼ ହୋଇ ରଖାଯାଉଛି। ଏ କଣ ଦେଶ ବିଦେଶରୁ ଧାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ଭେଟି ନା ପ୍ରଭୁ ଜଗନ୍ନାଥଙ୍କ ବଦଳରେ ଏହା କୁଢ଼ ଆବର୍ଜନାକୁ ଦେଖିବେ ଭକ୍ତମାନେ? ସତରେ କଣ ଏଠି ପୁରୀ ମ୍ୟୁନିସିପାଲିଟି ନିଦରେ ଶୋଇପଡ଼ିଛି ନା ପୁରୀ ମ୍ୟୁନିସିପାଲିଟି ପାଖରେ ଟଙ୍କା ନେଇ ଏହାକୁ ସଫା କରିବା ପାଇଁ? ନା ସାଧାରଣ ଆଲୋଚନା ହଉଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ଏମାନଙ୍କର ଖାତିରି ନାହିଁ? ତେବେ ଯାହା ହଉ, ଆସନ୍ତୁ ଦେଖିବା ସେ କୁଢ଼ କୁଢ଼ ଆବର୍ଜନା ଉପରେ କଣ କହୁଛନ୍ତି ଆମର ସ୍ଥାନୀୟ ଜିଲ୍ଲା ପ୍ରତିନିଧି କାଶୀନାଥ ଦାସ। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା। ଜୟ ଜଗନ୍ନାଥ। ଦେଖନ୍ତୁ ପୁରୀ ସହରରେ କିଭଳି ମ୍ୟୁନିସିପାଲିଟି ତାର ଆବର୍ଜନା ପୁରୀ ବଡ଼ଦାଣ୍ଡରେ ପକାଇ ରଖୁଛି ଏବଂ ହଜାର ହଜାର ଭକ୍ତମାନେ ଏଠିକି ଆସୁଛନ୍ତି ପୁରୀ ସହରକୁ। ତା ପାଖରେ ବି ଅକ୍ଷୟ ପାତ୍ର ଫାଉଣ୍ଡେସନ ଅଛି, ଏଠାରେ ଛାତ୍ରଛାତ୍ରୀମାନଙ୍କର ବହୁତ ରୋଷେଇବାସ ହୁଏ। ହଜାର ହଜାର ଛାତ୍ରଛାତ୍ରୀମାନେ ଏଠି ରୋଷେଇବାସ ତିଆରି ହୋଇକି ଠୁଯାଏ, କିନ୍ତୁ ଏଠି ପୁରୀ ବଡ଼ଦାଣ୍ଡରେ ଏଭଳି ପକେଇଆ ହେଇଛି ଆବର୍ଜନା। ଦେଖନ୍ତୁ ମ୍ୟୁନିସିପାଲିଟିର କାର୍ଯ୍ୟକଳାପ, ଏଠି ପ୍ରଶାସନ ବି କିଛି ଦେଖୁନି। ଆମେ କିଛି କହୁନା, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ, ଗାଁର କଥା ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏନ୍ସି 24/7।